ମୋର ଏଇ ଭିଡ଼ିଓଟା ହେଉଛି ଆର୍ I ଆଉ ଅମିନଙ୍କ ଏକ୍ଜାମ ପାଇଁ। ଆଜି ଯେଉଁ ଆର୍ I ଆଉ ଅମିନ ପାଇଁ ଏକ୍ଜାମ ହେଉଛି, ସେଥିରେ ବହୁତ ତ୍ରୁଟି ରହୁଛି। ସରକାର ଏ ବିଷୟରେ ଟିକେ ଧ୍ୟାନ ଦିଅନ୍ତୁ, ନହେଲେ ଆମେ ଯେଉଁ ସରକାରକୁ ଗଢ଼ିଥିଲେ ସେଇ ସରକାରକୁ ଭାଙ୍ଗିବା ପାଇଁ ବେଶୀ ସମୟ ଲାଗିବ। ଯଦି ପୂର୍ବ ସରକାର ଭଳି ପିସି ଦେଇ ପିଲାମାନେ ସରକାରୀ ଜବ୍ କରିବେ, ତାହେଲେ ଆମକୁ ସରକାର ପରିବର୍ତ୍ତନ କରିବା ପାଇଁ କ'ଣ ଆବଶ୍ୟକ ପଡ଼ିଥିଲା? ଖାଲି ବଡ଼ ବଡ଼ କଥା କହି ସରକାରକୁ ଆସିଲେ କିଛି ହବନି। ଯେଉଁ କଥାଟି ଆପଣ କହିଛନ୍ତି, ତାର ପୂରଣ ନିଶ୍ଚିତ କରାନ୍ତୁ। ଆଜି ଅନେକ ପରୀକ୍ଷାର୍ଥୀଙ୍କ ବାପା ମା ତାଙ୍କର ନିଜ ଜମି ବାଡ଼ି ସବୁ ବିକି ପିଲାମାନଙ୍କୁ ଶିକ୍ଷା ଦେଇଛନ୍ତି କି ନା ପିଲାମାନେ ସରକାରୀ ଚାକିରି କରିପାରିବେ। ସରକାର ଯଦି ଚାକିରି ପିଛା 10 ଲକ୍ଷ ଟଙ୍କା ମାଗିବ, ତାହେଲେ ସେ ପିଲାମାନଙ୍କର ବାପା ମା କୁଆଡ଼େ ଯିବେ? ସେମାନଙ୍କର ଯେଉଁ ଆଶା ଆଉ ଭରସା କ'ଣ ରହିବ? ସରକାର ଏ କଥାକୁ ନିଶ୍ଚିତ ଧ୍ୟାନ ଦିଅନ୍ତୁ ଆଉ ପରୀକ୍ଷା ଠିକ୍ ଭାବରେ ପରିଚାଳିତ କରନ୍ତୁ, ନା କି ଥଣ୍ଡା ପିଏଇ ରେଷ୍ଟ ରୁମ୍ରେ ବସେଇ ସେମାନଙ୍କ ସମୟ ବର୍ବାଦ କର। ମୁଁ ସବୁବେଳେ କହିଛି, ସରକାର ଯିଏ ବି ହଉ, ଆମର ନ୍ୟାୟ ଦରକାର। ଆମର ସରକାର ଠିକ୍ ବାଟରେ ଚାଲିବା ଦରକାର, ସେ ବିଜେପି ହଉ କି ବିଜେଡି ହଉ କି କଂଗ୍ରେସ ହଉ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଯଦି ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟା ସେୟାର ନିଶ୍ଚିତ କରିବେ।